ନମସ୍କାର ଫ୍ରେଣ୍ଡସ୍, ବହୁତ ଦିନ ପରେ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରାୟତଃ ପ୍ରତ୍ୟେକ ବ୍ୟକ୍ତି ସୁନ୍ଦର ଦେଖାଯିବାକୁ ଚାହାନ୍ତି, ମାନେ ହ୍ୟାଣ୍ଡସମ୍ ହେବା ପାଇଁ ଚାହିଁଥାନ୍ତି ଏବଂ ଭଲ ପର୍ସନାଲିଟି ମଧ୍ୟ ବନେଇବାକୁ ଚାହିଁଥାନ୍ତି। ଏଥିପାଇଁ ଅନେକ ଗୁଡ଼ିଏ ଉପାୟ ଅଛି, ଯାହା ସାହାଯ୍ୟରେ ଆପଣ ବହୁତ ସୁନ୍ଦର ଦେଖାଯିବେ ଏବଂ ହ୍ୟାଣ୍ଡସମ୍ ହେବା ସହିତ ଭଲ ପର୍ସନାଲିଟି ମଧ୍ୟ ବିଲ୍ଡ କରିପାରିବେ। ଆଜି ମୁଁ ଆପଣଙ୍କୁ ଅନେକ ସର୍ବୋତ୍ତମ ଏବଂ ସହଜ ଉପାୟ ବିଷୟରେ କହିବାକୁ ଯାଉଛି, ଯାହାଦ୍ୱାରା ଆପଣ ବି ସୁନ୍ଦର ଦେଖାଯିବା ସହିତ ଭଲ ପର୍ସନାଲିଟି ମଧ୍ୟ ବନେଇ ପାରିବେ। ଅନେକ ଲୋକ ଝିଅମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ମଧ୍ୟ ସୁନ୍ଦର ଦେଖାଯିବାକୁ ଚାହାନ୍ତି। ଆଉ କେତେ ଲୋକ ମଡେଲିଂ କିମ୍ବା ଅଭିନୟ ଇତ୍ୟାଦିରେ କ୍ୟାରିୟର କରିବାକୁ ସୁନ୍ଦର ହେବାକୁ ଚାହାନ୍ତି। ତେବେ ଆଜି ମୁଁ ଆପଣଙ୍କୁ ଏହି ସମ୍ବନ୍ଧୀୟ ସୂଚନା ଦେବି। ଏଥିପାଇଁ ମୁଁ କିଛି ଟିପ୍ସ କହିବି, ଆପଣମାନେ ଏହି ଟିପ୍ସକୁ ଫଲୋ କରନ୍ତୁ। ପ୍ରଥମେ ଦେଖିବା, ଡ୍ରେସିଂ ଷ୍ଟାଇଲ୍ ଚେଞ୍ଜ କରନ୍ତୁ। ଯଦି ଆପଣ ସୁନ୍ଦର ଦେଖାଯିବାକୁ ଚାହାନ୍ତି, ତେବେ ଆପଣଙ୍କ ଡ୍ରେସିଂ ଷ୍ଟାଇଲ୍କୁ ପରିବର୍ତ୍ତନ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ଆପଣଙ୍କୁ ସୁନ୍ଦର ଦେଖାଯିବାରେ ଏକ ବଡ଼ ଭୂମିକା ଗ୍ରହଣ କରିଥାଏ। ଆଉ ଆପଣ ସୁନ୍ଦର ଦେଖାଯିବା ପାଇଁ ପୁରୁଣା ପୋଷାକ ବଦଳରେ ଲେଟେଷ୍ଟ ଫ୍ୟାସନ୍ ପୋଷାକ ପିନ୍ଧିବା ଉଚିତ। ଏହା ସହିତ ଡ୍ରେସ୍ ଆପଣଙ୍କ ବଡ଼ିକୁ ଫିଟ୍ କରୁଥିବା ଦରକାର ଏବଂ ସର୍ବଦା ଫ୍ରେଶ୍ ପୋଷାକ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପୋଷାକର ଉଚିତ ଏବଂ ମ୍ୟାଚିଂ ରଙ୍ଗ ଚୁଜ୍ କରି ଡ୍ରେସ୍ ପିନ୍ଧନ୍ତୁ। ସେକେଣ୍ଡଲି ଦେଖିବା, ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତୁ। ଯଦି ସୁନ୍ଦର ଦେଖାଯିବାକୁ ଚାହାନ୍ତି, ତେବେ ଏହା ପାଇଁ ଆପଣଙ୍କର ଫିଟନେସ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ନିଜକୁ ଫିଟ୍ ରଖିବା ପାଇଁ ଜିମ୍ରେ ଯୋଗ ଦେବା ଉଚିତ। ଏହା ସହିତ ୟୋଗା କରିବା ମଧ୍ୟ ଆବଶ୍ୟକ। ଏହା ଆପଣଙ୍କ ଚେହେରାକୁ ଉନ୍ନତ କରିଥାଏ, ଅର୍ଥାତ୍ ଆପଣଙ୍କ ଶରୀରରେ ଗ୍ଲୋ ଆଣିଥାଏ ଏବଂ ଆପଣଙ୍କ ଶରୀର ଫିଟ୍ ରହିବା ହେତୁ ଆପଣ ପୂର୍ବ ଅପେକ୍ଷା ବହୁତ ଅଧିକ ହ୍ୟାଣ୍ଡସମ୍ ଦେଖାଯିବେ, ଯେଉଁଥିପାଇଁ ଆପଣ ଫିଟନେସ୍ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଥାର୍ଡ଼ରେ ଦେଖିବା, ହେୟାର ଷ୍ଟାଇଲ୍ ଚେଞ୍ଜ କରନ୍ତୁ। ଆପଣ ସମସ୍ତେ ଜାଣନ୍ତି ଯେ ଆମ ସୋସାଇଟିରେ ଆପଣ ଶହ ଶହ ହେୟାର ଷ୍ଟାଇଲ୍ ଦେଖିବାକୁ ପାଇବେ ଏବଂ ସମସ୍ତଙ୍କ ଚେହେରା ଅନୁସାରେ ବିଭିନ୍ନ ହେୟାର ଷ୍ଟାଇଲ୍ ସୁଟ୍ କରିଥାଏ। ତେଣୁ କେଉଁ ହେୟାର ଷ୍ଟାଇଲ୍ ଆପଣଙ୍କ ଚେହେରାରେ ଭଲ ଦେଖାଯିବ, ତାହା ଜାଣିବାକୁ ଚେଷ୍ଟା କରନ୍ତୁ। ତାପରେ ଆପଣ latest design hair style choose କରନ୍ତୁ। ଆପଣ ତାକୁ ବ୍ୟବହାର କରିବା ଉଚିତ ଯାହା ଆପଣଙ୍କୁ ମ୍ୟାଚ୍ କରିବ, ଯାହାଫଳରେ ଆପଣ ବହୁତ ହ୍ୟାଣ୍ଡସମ୍ ଦେଖାଯିବେ। ନେକ୍ସଟ ଦେଖିବା, ଚେହେରା ସଫା ରଖନ୍ତୁ। ଆପଣ ଜାଣନ୍ତି, ସୁନ୍ଦର ଦେଖାଯିବା ପାଇଁ ଆପଣଙ୍କ ଚେହେରା କେତେ ବଡ଼ ଭୂମିକା ଗ୍ରହଣ କରିଥାଏ ଏବଂ ସୁନ୍ଦର ଦେଖାଯିବା ପାଇଁ ଆପଣ ଗୋଟିଏ ଭଲ ଫେସ୍ ୱାଶ୍ ୟୁଜ୍ କରିବା ଉଚିତ ଏବଂ ଏହା ସହିତ ପ୍ରତିଦିନ ଚେହେରାକୁ ସଫା କରିବା ଦରକାର। ଏହା ଆପଣଙ୍କ ଚେହେରାକୁ ସଫା ରଖିବା ସହିତ ଅଏଲ୍ ଫ୍ରି ରଖେ, ଯାହାଦ୍ୱାରା ଚେହେରା ଚମକଦାର ଦେଖାଯାଏ ଏବଂ ଏହା ଆପଣଙ୍କୁ ସୁନ୍ଦର ଦେଖାଇଥାଏ। ଏଥିପାଇଁ ଆପଣ ହିମାଳୟ ପରି ଫେସ୍ ୱାଶ୍ ମଧ୍ୟ ବ୍ୟବହାର କରିପାରିବେ। ନେକ୍ସଟ ଦେଖିବା, ପର୍ସନାଲିଟି ଚେଞ୍ଜ କରନ୍ତୁ। ଯଦି ଆପଣ ନିଜକୁ ସୁନ୍ଦର ଦେଖାଇବାକୁ ଚାହାନ୍ତି, ତେବେ ଆପଣଙ୍କ ବ୍ୟକ୍ତିତ୍ୱ ସୁଧାରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଆପଣଙ୍କୁ ଉଠିବା, ବସିବା, ଚାଲିବା, କଥାବାର୍ତ୍ତା କରିବା, ସାକ୍ଷାତ କରିବାର ଉପାୟ, ତାହା ସହିତ ଜୀବନଯାପନ ଇତ୍ୟାଦି କରିବା ଉପାୟକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହେବ ଏବଂ ଆପଣଙ୍କୁ ସୁନ୍ଦର କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତାପରେ ଦେଖିବା, ଜୋତାର ଷ୍ଟାଇଲ୍ ଚେଞ୍ଜ କରନ୍ତୁ। ସୁନ୍ଦର ଦେଖାଯିବା ପାଇଁ ଆପଣଙ୍କର ଜୋତା ମଧ୍ୟ ଏକ ବଡ଼ ଭୂମିକା ଗ୍ରହଣ କରେ। ଯଦି ଆପଣ ହ୍ୟାଣ୍ଡସମ୍ ହେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ଏବଂ ଆପଣଙ୍କର ଜୋତା ଠିକ୍ ନାହିଁ, ତେବେ ଏହା ଆପଣଙ୍କର ସୁନ୍ଦର ଦେଖାଯିବାରେ ଏକ ବଡ଼ ପ୍ରତିବନ୍ଧକ ସୃଷ୍ଟି କରିପାରେ। ସେଥିପାଇଁ ଆପଣ ଅତ୍ୟାଧୁନିକ ଷ୍ଟାଇଲ୍ର ବ୍ରାଣ୍ଡେଡ଼ ଜୋତା ପିନ୍ଧିବା ଉଚିତ, ଯାହାଫଳରେ ଆପଣଙ୍କ ଚେହେରା ସହିତ ଆପଣଙ୍କର ବ୍ୟକ୍ତିତ୍ୱ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତାପରେ ଦେଖିବା, ସବୁବେଳେ ସ୍ମାଇଲ୍ କରନ୍ତୁ। ସୁନ୍ଦର ଦେଖାଯିବା ପାଇଁ ଆପଣଙ୍କ ମୁହଁରେ ସର୍ବଦା ହସ ଫୁଟାଇବାକୁ ପଡ଼ିବ। ଏହା ଲୋକମାନଙ୍କୁ ଆପଣଙ୍କ ବିଷୟରେ ଭାବିବାକୁ ପାଗଳ କରିଦେବ ଏବଂ ଯଦି ଆପଣ ଦୁଃଖିତ, ଉଦାସ ରହିବେ, ତେବେ ଲକ୍ଷ ଲକ୍ଷ ଚେଷ୍ଟା କଲେ ମଧ୍ୟ ଆପଣ ସୁନ୍ଦର ଦେଖାଯିବାରେ ସକ୍ଷମ ହେବେ ନାହିଁ। ତେଣୁ ଏହାକୁ ସର୍ବଦା ଧ୍ୟାନରେ ରଖନ୍ତୁ ଯେ ଆପଣଙ୍କୁ ସବୁବେଳେ ସ୍ମାଇଲ୍ ଦେଖାଇବାକୁ ପଡ଼ିବ। ସବୁବେଳେ ଆପଣଙ୍କ ମୁହଁରେ ହସ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖିବା, ପ୍ରଚୁର ପାଣି ପିଅନ୍ତୁ। ସୁନ୍ଦର ଦେଖାଯିବା ପାଇଁ ଆପଣଙ୍କର ଚମକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଥିପାଇଁ ଆପଣ ପ୍ରଚୁର ପାଣି ପିଇବା ଉଚିତ। ଏହା ଆପଣଙ୍କ ଶରୀରର ବିଷାକ୍ତ ପଦାର୍ଥ ମୂତ୍ରାଶୟରୁ ବାହାର କରିଦେଇଥାଏ ଏବଂ ଏହି କାରଣରୁ ଆପଣଙ୍କ ଚେହେରା ଚମକିବାକୁ ଲାଗେ। ସୁନ୍ଦର ହେବା ପାଇଁ ଏହା ଏକ ଭଲ ଉପାୟ। ଆପଣ ଏହାକୁ ବାରମ୍ବାର ଚେଷ୍ଟା କରିବା ଉଚିତ। ଆପଣ ନିଶ୍ଚିତ ଭାବରେ ଏହାର ଲାଭ ଦେଖିବାକୁ ପାଇବେ। ଏହା ଆପଣଙ୍କୁ ହ୍ୟାଣ୍ଡସମ୍ ଦେଖାଯିବାରେ ବହୁତ ସାହାଯ୍ୟ କରିବ। କେବଳ ଏତିକି ନୁହେଁ ବନ୍ଧୁ, ହ୍ୟାଣ୍ଡସମ୍ ନ ଦେଖାଯିବାର ବହୁତ କାରଣ ଅଛି, ଯାହାର ଭିଡ଼ିଓ ମୁଁ I button ଏବଂ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଯାଇକି ଗୋଟେ ଥର ଚେକ୍ କରନ୍ତୁ ଆଉ ଜାଣନ୍ତୁ ହ୍ୟାଣ୍ଡସମ୍ ନ ଦେଖାଯିବାର କେଉଁ ସବୁ କାରଣ ରହିଛି। ଆଜି ପାଇଁ ଏତିକି, ଧନ୍ୟବାଦ।